ମୋ କବିତାର ଶୀର୍ଷକ ମା ମାଟି କଥା। ଓଡ଼ିଶାବାସୀ ହେ ବିଦେଶ ମାଟିରେ ଶୁଣ ମା ମାଟି କଥା। ସତ ଜାଣିଗଲେ ଲୁହ ଗଡ଼େଇବ ହୃଦୟରେ ହେବ ବ୍ୟଥା। ଜନପ୍ରତିନିଧି ସବୁ ଅପରାଧୀ ଜନପ୍ରତିନିଧି ସବୁ ଅପରାଧୀ ନିଜି ସ୍ୱାର୍ଥ ପୂର୍ତ୍ତି ଆଗ। ଦେଶ ଦଶମ ପାଇଁ ତିଳେ ଚିନ୍ତା ନାହିଁ ଦେଶ ଦଶମ ପାଇଁ ତିଳେ ଚିନ୍ତା ନାହିଁ ଚଉକି ପାଇଁକି ବାଘ। ଚୋର ଖଣ୍ଟ ସୁଖୀ ଚଷା ପୁଅ ଦୁଃଖୀ ଦୋଷୀ ପାଇଁ ନାହିଁ ଦଣ୍ଡ। ସିବିଆଇ ଶୋଇ ତଦନ୍ତ କରଇ ସିବିଆଇ ଶୋଇ ତଦନ୍ତ କରଇ ଗରିବ ଗଣୁଛି ତଣ୍ଡ। ସ୍ୱାଧୀନତା ପରେ ଆମ ରାଇଜରେ ସ୍ୱାଧୀନତା ପରେ ଆମ ରାଇଜରେ ବେଶୀ ସ୍ୱାର୍ଥପର ନେତା। ରାଜ୍ୟ ଚିନ୍ତା ଛାଡ଼ି ନିଜେ ଗଲେ ବଢ଼ି ରାଜ୍ୟ ଚିନ୍ତା ଛାଡ଼ି ନିଜେ ଗଲେ ବଢ଼ି ସତ୍ତାରେ ରଖିଲେ ମଥା। ଓଡ଼ିଶାବାସୀ ହେ ବିଦେଶ ମାଟିରେ ଶୁଣ ମା ମାଟି କଥା। ଓଡ଼ିଶା ପ୍ରସିଦ୍ଧ କ୍ରୋମାଇଟ୍ ପାଇଁ ଓଡ଼ିଶା ପ୍ରସିଦ୍ଧ କ୍ରୋମାଇଟ୍ ପାଇଁ ଦେଶରେ ସ୍ଥାନ ପ୍ରଥମ। ଲୁହା ପଥରର ଉନ୍ନତ ମାନରେ ଲୁହା ପଥରର ଉନ୍ନତ ମାନରେ କେହି ନୁହେଁ ଆମ ସମ। ଦୁଇ ତୃତୀୟାଂଶ ମାଙ୍ଗାନିଜ୍ ଆମ ରାଇଜେ ଗଚ୍ଛିତ ଅଛି ପରମାଣୁ ଶକ୍ତି ପାଇଁ ଉପଯୋଗୀ ପରମାଣୁ ଶକ୍ତି ପାଇଁ ଉପଯୋଗୀ ଗ୍ରାଫାଇଟ୍ ବି ମିଳୁଛି। ଚିନା ମାଟି ଅଭ୍ର ନିକେଲ ସହିତ ସିସାର ବି ଅଛି କୀର୍ତ୍ତି। ପଶ୍ଚିମ ଓଡ଼ିଶା ପାହାଡ଼ ପର୍ବତ ବକ୍ସାଇଟ୍ ଖଣି ଭର୍ତ୍ତି। ଟଙ୍କାରେ ଚାଉଳ ଦୁଇ ଟଙ୍କାରେ ଡାଲି ପାଇକି ଖୁସି ଜନତା। ଦୁର୍ନୀତି ଖଜାନା ଆହାର ଯୋଜନା ଦୁର୍ନୀତି ଖଜାନା ଆହାର ଯୋଜନା ମନ୍ତ୍ରୀ କାଟୁଛନ୍ତି ଫିତା। ଓଡ଼ିଶାବାସୀ ହେ ବିଦେଶ ମାଟିରେ ଶୁଣ ମା ମାଟି କଥା। ନିର୍ବାଚନ ବେଳେ ମଦମାଂସ ଟଙ୍କା ନିର୍ବାଚନ ବେଳେ ମଦମାଂସ ଟଙ୍କା ବାଣ୍ଟି ଦେଲେ ଗାଁ ଗଣ୍ଡା। ଛୁଆଠାରୁ ବୁଢ଼ା ନେତାଙ୍କ ପିଛରେ ଛୁଆଠାରୁ ବୁଢ଼ା ନେତାଙ୍କ ପଛରେ ବୁଲନ୍ତି ହୋଇକି ମେଣ୍ଢା। ଦୁର୍ନୀତି ପାଇଁକି ଅନୁକୂଳ ସବୁ ଦୁର୍ନୀତି ପାଇଁକି ଅନୁକୂଳ ସବୁ ଯୋଜନାମାନ ହେଉଛି। କାଳିଆ ଝୁଲୁଛି ଅଧା ସରଗରେ ବଳିଆ ନୂଆ ଉଠୁଛି। ମମତା ଆରମ୍ଭ ହରିଶ୍ଚନ୍ଦ୍ର ଶେଷ ମମତା ଆରମ୍ଭ ହରିଶ୍ଚନ୍ଦ୍ର ଶେଷ ସଭିଏନ୍ତ ବାଟ ବଣା। ଅମଲାଙ୍କ ହାତେ ରାଇଜ ଶାସନ ଅମଲାଙ୍କ ହାତେ ରାଇଜ ଶାସନ ଅନ୍ଧ ପଛେ ଚାଲେ କଣା। ବୁଦ୍ଧିଜୀବୀମାନେ ଅନନ୍ତ ଶୟନେ ବୁଦ୍ଧିଜୀବୀମାନେ ଅନନ୍ତ ଶୟନେ ଶୋଷଣ କରନ୍ତି ନେତା। ରକ୍ଷକ ବେଶରେ ଭକ୍ଷକ ହୋଇଲେ କାଗେ ପିଟିବା ମଥା। ଓଡ଼ିଶାବାସୀ ହେ ବିଦେଶ ମାଟିରେ ଶୁଣ ମା ମାଟି କଥା। ଗୁମୁରି କାନ୍ଦୁଛି ବୀର ପ୍ରସବିନୀ ଗୁମୁରି କାନ୍ଦୁଛି ବୀର ପ୍ରସବିନୀ ପଣତେ ମୁହଲୁ ଚାଇ। ଯୋଗ୍ୟ ପୁଅ ଯାକ ବିଦେଶକୁ ଟେକ ଯୋଗ୍ୟ ପୁଅ ଯାକ ବିଦେଶକୁ ଟେକ ସ୍ୱଦେଶ ସୁଯୋଗ ନାହିଁ। ସତେ କି ଏମିତି କାନ୍ଦୁଥିବ ମା କାଳ ଯାଉଥିବ ବିତି ସତେ କି ଏମିତି କାନ୍ଦୁଥିବ ମା କାଳ ଯାଉଥିବ ବିତି। ସାହିତ୍ୟ ମନ୍ଥନ ଜାଗରଣ ବଳେ ସାହିତ୍ୟ ମନ୍ଥନ ଜାଗରଣ ବଳେ ଉଠିବ ଓଡ଼ିଆ ଜାତି। କେହି ରହିବେନି ଭୋକ ଉପାସରେ କେହି ରହିବେନି ଭୋକ ଉପାସରେ ଦାଦନ ଯିବେନି ଜଣେ। ବେକାର ସମସ୍ୟା ମୂଳ ଉପୁଡ଼ିବ ବସିବେନି ଯୁବା କ୍ଷଣେ। ଶିଳ୍ପରେ ସମୃଦ୍ଧ ହେଲେ ଆମ ରାଜ୍ୟ ଶିଳ୍ପରେ ସମୃଦ୍ଧ ହେଲେ ଆମ ରାଜ୍ୟ ଲୋଡ଼ିବେନି କେହି ଭତ୍ତା। ଦେଶ ବିଦେଶରେ ଓଡ଼ିଆ ପୁଅର ଉପରକୁ ହେବ ମଥା। ଓଡ଼ିଶାବାସୀ ହେ ବିଦେଶ ମାଟିରେ ଶୁଣ ମା ମାଟି କଥା। ସତ ଜାଣିଗଲେ ଲୁହ ଗଡ଼େଇବ ହୃଦୟରେ ହେବ ବ୍ୟଥା। ଶୁଣ ମା ମାଟି କଥା। ଜୟ ଉତ୍କଳ ଜନନୀ ଜୟ ଜଗନ୍ନାଥ। ଧନ୍ୟବାଦ।